ନୀଲୁ ବାବୁ, ଆଜି ହଉଛି ଷଷ୍ଠ ଦିନ, ଆମେ 6 ଦିନ ହେଲା ଆଲୋଚନା କରୁଛନ୍ତି, ତେଣୁ କାଲି ଆଉ ତା ପୂର୍ବ ଥର ଆମେ ଆଲୋଚନା କରିଥିଲେ ଯେ ଘରର ମୁଖ୍ୟ ବନ୍ଧ କେମିତି ହବ, ମୁଖ୍ୟ ଦୁଆର କେମିତି ହବ, ସେ ବିଷୟରେ ଆଲୋଚନା କରିଥିଲେ। କାରଣ ଘରର ମୁଖ୍ୟ ଦ୍ୱାର ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତେଣୁ ଦ୍ୱାର ଯେମିତି ହବ ସେଇ ଭାବରେ ପ୍ରଭାବ ଘର ଉପରକୁ ପଡ଼ିବ। କାଲି ଆଲୋଚନା କରିଥିଲେ ଯେ ରୋଷେଇ ଘର ବିଷୟରେ ଆମର ସ୍ୱାସ୍ଥ୍ୟ ମନ, ତା ଉପରେ ରୋଷେଇର ପ୍ରଭାବ ପଡ଼େ, ଖାଦ୍ୟର ପ୍ରଭାବ ପଡ଼େ, ତେଣୁ ଖାଦ୍ୟ ସହିତ ରୋଷେଇ ଘରର ଜଡ଼ିତ, ଖାଦ୍ୟ ସହିତ ଶରୀରର ସମ୍ପର୍କ, ସ୍ୱାସ୍ଥ୍ୟର ସମ୍ପର୍କ। ତେଣୁ କାଲି ଆମେ ଆଲୋଚନା କରିଥିଲେ ଯେ ସ୍ୱାସ୍ଥ୍ୟ ସମ୍ବନ୍ଧରେ, ରୋଷେଇ ଘର ସମ୍ବନ୍ଧରେ ଆମେ ଆଲୋଚନା କରିଥିଲୁ। ଯେମିତି ଆମେ ଚିନ୍ତା କଲୁ ଯେ ଘରର ମୁଖ୍ୟ ଜିନିଷ ହେଲା ମୁଖ୍ୟ ଦ୍ୱାର, ତାପରକୁ ଖାଦ୍ୟ ସହିତ ସମ୍ପର୍କ ଥିବାରୁ, ସ୍ୱାସ୍ଥ୍ୟ ସହିତ ସମ୍ପର୍କ ଥିବାରୁ ରୋଷେଇ ଘର ବିଷୟରେ ଆଲୋଚନା କରିଥିଲେ ଯେ ରୋଷେଇ ଘରେ ପ୍ରସ୍ତୁତ ହେଉଥିବା ଖାଦ୍ୟର ପ୍ରଭାବ ଯଦି ଭଲ ପଡ଼ିଲା ତେବେ ମଣିଷର ସ୍ୱାସ୍ଥ୍ୟ ଆଉ ମନ ଭଲ ରହିବ। ତାପର କାମ ହଉଛି ଶୋଇବା ଘର, ଯେ ମଣିଷ ଦିନ ତମାମ କାମ କରି ଥକି କ୍ଳାନ୍ତ ହୋଇ ସେ ବିଶ୍ରାମ ନେବାକୁ ଘରକୁ ଆସେ, ସେ ଘରେ ତାର ଶୋଇବା ଘର ଗୋଟେ ଦରକାର, ଯୋଉ ଘରେ ସେ ନିଜର ଭାବିବ ବା ଯୋଉ ଘରେ ସେ ଶୋଇବ, ଯୋଉଠି ସେ ବିଶ୍ରାମ ନେବ, ଯୋଉଠି ସେ କ୍ଳାନ୍ତି ମେଣ୍ଟେଇବ, ଥକା ମେଣ୍ଟେଇବ। ତ ଏଇଥିପାଇଁ ଶୋଇବା ଘରର ପରିକଳ୍ପନା, କିଛି ଏକାନ୍ତ ମୁହୂର୍ତ୍ତ ସେ ଘରେ ସେ ବିତେଇବ, ତେଣୁ ସେ ଘରଟି ମଧ୍ୟ ଭଲ ହେବା ଦରକାର, ସୁନ୍ଦର ହେବା ଦରକାର, ସୁବ୍ୟବସ୍ଥିତ ହେବା ଦରକାର, ବୁଝିପାରିଲେ। ତେଣୁ ଆଜି ଆମେ ଆଲୋଚନା କରିବା ସେ ଶୋଇବା ଘର ବିଷୟରେ, ଶୋଇବା ଘର କେମିତି ହେବା ଦରକାର, ବିଶେଷ କରି ମୁରବୀର ଶୋଇବା ଘର ବା ଯେ ଘର ଯେ ମୁଖିଆ ତାର ଶୋଇବା ଘରର ବ୍ୟବସ୍ଥିତ କେମିତି ହବ, ଆମେ ସେଇ ବିଷୟରେ ଆଜି ଆଲୋଚନା କରିବା, ବୁଝିପାରିଲେ। ଆଉ ଆ ପୂର୍ବରୁ ଆମେ ଆଲୋଚନା କରିଥିଲେ ଯେ ଘରର ଯୋଉ ମୁରବୀ ଯୋଉ ଶୋଇବା ଘର ହବ ସେ ଘରର ଦକ୍ଷିଣ ପଶ୍ଚିମ ପାଖରେ ହବା ଦରକାର, କାରଣ ସେ ଜାଗାରେ ପୃଥିବୀ ତତ୍ତ୍ୱ ଅଧିକ ଅଛି, ସେ ଜାଗାରେ ଭାରି ଜିନିଷ ରହିବା ଦରକାର, ଓଜନିଆ ଜିନିଷ ରହିବା ଦରକାର, ମୁଖିଆ ବା ମୁରବୀ ସ୍ଥାନ ଲୋକ ଯେ ଘରର ଯିଏ ବୟୋଜ୍ୟେଷ୍ଠ ବ୍ୟକ୍ତି ସେ ଜାଗାରେ ମଧ୍ୟ ରହିପାରିବେ, ତେଣୁ ସେଇଥିପାଇଁ ସେ ଘରଟି ସେଇଠି ହବ। ତାକୁ ବାଦ ସେ ଘରର ସର୍ବାପେକ୍ଷା ପୂର୍ବ କୋଣ, ଉତ୍ତର କୋଣ, ପୂର୍ବ ଦିଗ, ଉତ୍ତର ଦିଗ ବା ପଶ୍ଚିମ ଦିଗରେ ଯୋଉ ଘର ସବୁ ଅଛି ସେ ଘରେ ଅନ୍ୟମାନେ ରହିପାରିବେ। ପୂର୍ବ ପାଖରେ ପିଲାମାନଙ୍କ ପାଇଁ ପାଠପଢା ଘର କରିପାରିବା, ଉତ୍ତର ଦିଗରେ ଯୋଉ ଅବିବାହିତ ଯୁବକ ଅଛନ୍ତି ବା ଯୋଉମାନେ କିଛି ଉନ୍ନତି କରିବାକୁ ଚାହୁଁଛନ୍ତି ସେମାନଙ୍କ ଘର କରିପାରିବା, ଆଉ ଅଲଗା ପାଖରେ ପଶ୍ଚିମ ପାଖରେ ମଧ୍ୟ ଶୋଇବା ଘର ହେଇପାରିବ। କିନ୍ତୁ ବେସିକ ଆଜି ଦେଖିବା ଯେ ଘରର ମୁରବୀ ଯୋଉ ଶୋଇବା ଘର ରହିବେ ସେ ଘର ଦକ୍ଷିଣ ପଶ୍ଚିମ ଦିଗରେ ହବ, ଆଉ ସେ ଘରର ବ୍ୟବସ୍ଥିତ କେମିତି ହବ, ବୁଝିପାରିଲେ। ଆଉ ଘରର ପ୍ଲଟର ବା ଦକ୍ଷିଣ ପୂର୍ବ ଦିଗରେ ମୁରବୀର ଯଦି ଶୋଇବା ଘର ହେଲା, ଦକ୍ଷିଣ ପୂର୍ବ ଦିଗ ଅର୍ଥାତ ହଉଛି ଅଗ୍ନୟ କୋଣ, ସେ ଘରେ ଯଦି ଶୋଇବା ଘର ହେଇଯାଇଛି ତେବେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ହବା ସ୍ୱାଭାବିକ, ତେଣୁ ଘରର ଦକ୍ଷିଣ ପୂର୍ବ ଦିଗରେ ଶୋଇବା ଘର ହବ ନାହିଁ, କାରଣ ସେଠି ରୋଷେଇ ଘର ହବା ଦରକାର, ଯଦି ଅଗ୍ନି ପାଖରେ ସେମାନେ ଶୋଇଲେ ଝଗଡା ତ ହବା ସ୍ୱାଭାବିକ, ତେଣୁ ସେ ଜାଗାରେ ଆମେ କରିବା ନାହିଁ। ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ଛୋଟ ଛୋଟ କଥା ଝଗଡା ହବ, ମନମାଳିନୀ ହବ, ତେଣୁ ସବୁବେଳେ ଚିନ୍ତା କରିବା ଯେ ମୁରବୀର ଶୋଇବା ଘର ଦକ୍ଷିଣ ପଶ୍ଚିମ ଭାଗରେ ହବା ଭଲ। କଣ ହଁ ସେଇ ଭାଗରେ ଭଲ, ଆଉ ଶୋଇବା କୋଠରୀ ଯଦି ପୂର୍ବ ହବ ଉତ୍ତର ଆଉ ପୂର୍ବ କୋଣ, ଉତ୍ତର ପୂର୍ବ କୋଣ କହିଲେ କୋଉଟା, ଐଶାନ୍ୟ କୋଣ, ଯଦି ସେ ପାଖରେ ହବ, ସେ ପାଖରେ ତ ଏକ ତ ଠାକୁର ଘର ହବ, ସେ ପାଖରେ ଯଦି ଶୋଇବା ଘର ହେଇଯାଉଛି ତେବେ କଣ ହବ, ସେ ଘରେ ଯିଏ ଶୋଉଥିବ ସେ ଦୁର୍ବଳ ହବ ସେ ବ୍ୟକ୍ତି, ତେଣୁ ସେ ପାଖରେ ଆମେ ତ ସେ ବିଷୟରେ ଆଲୋଚନା କରିବା, ସେ ଦିଗରେ ଠାକୁର ଘର କରିବା, ସେ ବିଷୟରେ ସ୍ପେଶାଲ କରିବା। ତେବେ ଆମେ ଆଜି ଚିନ୍ତା କରିବା ଦକ୍ଷିଣ ଆଉ ପଶ୍ଚିମ ଭାଗରେ ମୁରବୀର ଶୋଇବା ଘର ହବ, ବୁଝିପାରିଲେ। ଏବେ ମୁଁ ଗୋଟେ ସ୍କ୍ରିନ୍ ସେୟାର କରୁଛି, ଦେଖିବା ସେଇ ଶୋଇବା ଘରେ କଣ କଣ ଆଉ ହବା ଦରକାର। ଓକେ, ନୀଲୁ ବାବୁ ଦେଖିପାରିଲେ, ସ୍କ୍ରିନ୍ ଦେଖିପାରୁଛନ୍ତି? ଏବେ ଦେଖନ୍ତୁ ଇଏ ହେଲା ଶୋଇବା ଘରର ପରିକଳ୍ପନା, ବୁଝିପାରିଲେ। ଯୋଉ ଶୋଇବା ଘର ହବ ତାର ଦକ୍ଷିଣ ପଶ୍ଚିମ ଦିଗ, ଶୋଇବା ଘରର ଦକ୍ଷିଣ ପଶ୍ଚିମ ଦିଗ ହେଲା ସେଇ ଯୋଉ ଜାଗାରେ ବଡ ବଡ ଆଲମିରା
ବା ମଜବୁତିଆ ଜିନିଷ ଏସବୁ ରହିପାରିବ କୋଠରୀର ସେ ଯୋଉ କୋଠରୀର ବଡ ବାକ୍ସ ଭାରି ଜିନିଷ ରଖାଯାଇପାରିବ ବୁଝିପାରିଲେ ଆଉ ଗୋଟିଏ ଶୋଇବା ଘରର ସେଇ ପଟ ପାଖକୁ ଆମେ ଖଟ ମଧ୍ୟ ପକେଇ ପାରିବା କୋଉଠି ଦକ୍ଷିଣ ପଟ କାନ୍ଥକୁ କିମ୍ବା ପଶ୍ଚିମ ପଟ କାନ୍ଥକୁ ଲଗେଇ ଖଟ ପକେଇ ପାରିବା ବୁଝିପାରିଲେ ଆଉ ସବୁବେଳେ ଧ୍ୟାନ ଦବା ଶୋଉଥିବା ବ୍ୟକ୍ତି କେବେ ବି କବାଟ ଆଡକୁ ଗୋଡ ଦବ ନାହିଁ କିମ୍ବା ମୁଣ୍ଡ ଦବ ନାହିଁ ମୁଣ୍ଡ ଦେଇଦେଲେ ଚଳିବ କିନ୍ତୁ ଗୋଡ଼ କେବେ ବି କବାଟ ଆଡକୁ ରହିବ ନାହିଁ ଯେକୌଣସି ଶୋଇବା ଘର ହଉ କେବଳ ମୁରେ ବି ଶୋଇବା ଘର ନୁହଁ ଯେକୌଣସି ଶୋଇବା ଘର ହଉ କବାଟ ଆଡକୁ ଗୋଡ଼ ରହିବ ନାହିଁ ଶୋଇବା ସମୟରେ ଖଟ କାନ୍ଥକୁ ଲାଗି ପଡିବ ନାହିଁ ସେ ଖଟ ଯେକୌଣସି ବା ଯୋଉ ଜାଗାରେ ପକଉ ସେ ଦକ୍ଷିଣ ପଟ ପାଖରେ ପକଉ କିମ୍ବା ପଶ୍ଚିମ ପଟ ପାଖରେ ପକଉ ବା ଉତ୍ତର ପଟ ପାଖରେ ପକଉ ଯୋଉ ପଟରେ ପକଉଛି ସେ କାନ୍ଥକୁ ଲାଗି ରହିବ ନାହିଁ କାନ୍ଥଠୁ ଖଟର ବ୍ୟବଧାନ 4 ଇଞ୍ଚ 6 ଇଞ୍ଚ ରହିବା ଦରକାର କାନ୍ଥକୁ ଲାଗି ରହିବ ନାହିଁ କେବେ ନା କୌଣସି କାନ୍ଥକୁ ଖଟ ଲାଗି ପଡିବ ନାହିଁ ଖଟ ପଲଙ୍କ କୌଣସି କାନ୍ଥକୁ ଲାଗି ପଡିବ ନାହିଁ ଏବେ ଶୋଇବାର ଦିଗ ଆମେ ଦେଖିବା ଶୋଇବାର ଦିଗ କେମିତି ହେବା ଦରକାର ପଶ୍ଚିମକୁ ମୁଣ୍ଡ ଆଉ ପୂର୍ବକୁ ଗୋଡ ଯଦି ରହୁଛି ଏକ ତ ଆମେ ପଶ୍ଚିମକୁ ଯଦି ଆମେ ଗୋଡ଼ ମୁଣ୍ଡ ରଖୁଛନ୍ତି ଗୋଡ଼ ପୂର୍ବ ଦିଗକୁ ରହିବ ଏମିତି ଯଦି ଆମେ ଜଣେ ଶୋଇବେ ତେବେ ସେ ଲୋକର ନାଁ କମେଇବାରେ ସାହାଯ୍ୟ ହେବ ଭଲ ନାଁ ହେବ କଳାକାର ବ୍ୟକ୍ତି ଏମିତି ଶୋଇବା ଦରକାର ବା ଯେଉଁମାନେ ସେଇ କ୍ଷେତ୍ରରେ ନାଁ କରିବାକୁ ଚାହୁଁଛନ୍ତି ଭଲ ନାଁ କରିବାକୁ ଚାହୁଁଛନ୍ତି ସେମାନେ ପଶ୍ଚିମ ଦିଗକୁ ମୁଣ୍ଡ କରି ଶୋଇପାରିବେ ଯଦି ପୂର୍ବ ଦିଗକୁ ଆମେ ମୁଣ୍ଡ କରି ଶୋଉଛନ୍ତି ସେଇଟା ସବୁ ଦୃଷ୍ଟିରୁ ଭଲ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇଲେ ଗୋଡ଼ ପଶ୍ଚିମକୁ ହେବ ସୁଖ ନିଦ୍ରା ହେବ ଶୋଇବା ପାଇଁ ଆପଣଙ୍କୁ ଭଲ ଲାଗିବ ନିଦ ଭଲ ହେବ ମାନସିକ ଶାନ୍ତି ମିଳିବ ଆଉ ଭଗବତ ବିଶ୍ୱାସ ଆସିବ ତେଣୁ ଏମିତି ସମସ୍ତେ ଶୋଇପାରିବେ ପୂର୍ବ ଦିଗକୁ ମୁଣ୍ଡ କରି ଶୋଇବା ପାଇଁ ସବୁ ଶାସ୍ତ୍ରରେ ସବୁ ବାସ୍ତୁଶାସ୍ତ୍ରରେ କୁହାଯାଇଛି ଯେ ପୂର୍ବ ଦିଗକୁ ସମସ୍ତେ ମୁଣ୍ଡ କରି ଶୋଇପାରିବେ ସମସ୍ତେ ସେଥିରେ କିଛି ଅସୁବିଧା ନାହିଁ ବୁଝିପାରିଲେ କି ଦକ୍ଷିଣକୁ ମୁଣ୍ଡ ଆଉ ଉତ୍ତରକୁ ଗୋଡ଼ ଏମିତି ମଧ୍ୟ ଶୁଆଯାଇପାରିବ ଏମିତି ଶୋଇଲେ କ'ଣ ହବ ଧନ ସମ୍ପଦ ଆଉ ପ୍ରାଚୁର୍ଯ୍ୟ ଲାଭ ହବ ମାନେ ଆପଣଙ୍କର ଅର୍ଥ ରୋଜଗାର ଭଲ ହବ ଯେଉଁମାନେ ବେପାର କରୁଛନ୍ତି କିଛି ବ୍ୟବସାୟ କରୁଛନ୍ତି କିଛି ଉଦ୍ୟୋଗ କରୁଛନ୍ତି ଫ୍ୟାକ୍ଟ୍ରି କରିଛନ୍ତି ବିଜନେସ୍ ଯେଉଁମାନଙ୍କର ଅଛି ତ ସେଇଭଳିଆ ବ୍ୟକ୍ତି ଯଦି ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତି ତେବେ ସେମାନଙ୍କର ଭଲ 2 ପଇସା ରୋଜଗାର ହବ ବ୍ୟବସାୟରେ ଉନ୍ନତି ହବ ଲାଭ ହବ ତେଣୁ ଯେଉଁମାନେ ବେପାରୀ ଅଛନ୍ତି ସେମାନଙ୍କ ପାଇଁ ଆପଣ କହିପାରିବେ ଯେ ସେମାନେ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୁଅନ୍ତୁ ଉତ୍ତର ଦିଗକୁ ମୁଣ୍ଡ ଆଉ ଦକ୍ଷିଣ ଦିଗକୁ ଗୋଡ଼ ଯଦି ଏମିତି ରହିଲା ତାର ଗୋଡ଼ ରହିଛି ଦକ୍ଷିଣ ପଟକୁ ମୁଣ୍ଡ ରହିଛି ଉତ୍ତର ପଟକୁ ମ୍ୟାକ୍ସିମମ୍ ଶାସ୍ତ୍ରରେ ମନା କରାଯାଇଛି ଏ ଦିଗକୁ ମୁଣ୍ଡ କରି ଶୋଇବାକୁ ମନା କରାଯାଇଛି କାରଣ ପୃଥିବୀର ଦକ୍ଷିଣ ମେରୁ ଆଉ ମଣିଷର ମୁଣ୍ଡ ଇଏ ଏକ ପାଖକୁ ରହିବ ନାହିଁ ବୋଲି ଅନେକ ଜାଗାରେ ବିଜ୍ଞାନମାନେ ମତ ଦେଲେଣି ଯେ ଏ ଦିଗରେ ରହିବ ନାହିଁ ତେଣୁ ମୁଣ୍ଡ ଆମେ କେବେ ବି ଉତ୍ତର ଦିଗକୁ ଦେବା ନାହିଁ ସେଥିରେ ହେଲା କ'ଣ ନିଦ୍ରାର ବ୍ୟାଘାତ ଘଟିବ ନିଦ ହବ ନାହିଁ ଅନିଦ୍ରା ରହିବା ବା ଯେତେ ଶୋଇବାକୁ ଚେଷ୍ଟା କଲେ ମଧ୍ୟ ଶୋଇବାରେ ନିଦ୍ରାର ବ୍ୟାଘାତ ହବ ତେଣୁ ଆମେ କେବେ ବି ଉତ୍ତର ଦିଗକୁ ମୁଣ୍ଡ ଦେବା ନାହିଁ ସ୍ମରଣ ଶକ୍ତି ହ୍ରାସ ହବ ଯୋଉ ମାନସିକ ଶକ୍ତି ଅଛି ମନେ ରଖିବାର ଶକ୍ତି ଅଛି ସିଏ ମନେ ରହିବାର ଶକ୍ତି କ୍ଷୀଣ ହେଇଯିବ ଛାତିରେ କଷ୍ଟ ଅନୁଭବ ହବ ଆୟୁଷ କମ୍ ହବ ତେଣୁ ସେଇଥିପାଇଁ ଉତ୍ତର ଦିଗକୁ ମୁଣ୍ଡ ନ ରଖି ଶୋଇବା ପାଇଁ କୁହାଯାଇଛି ଆଉ ଭାରତୀୟ ପରମ୍ପରା ଅନୁସାରେ ମଣିଷ ମରିସାରିବା ପରେ ତାର ମୁଣ୍ଡକୁ ଉତ୍ତର ଦିଗକୁ ରଖାଯାଏ ଉତ୍ତର ଦିଗକୁ ମୁଣ୍ଡ ରଖି ତାର ଶବ ସଂସ୍କାର କରାଯାଏ ଦାହ ସମ୍ପନ୍ନ କରାଯାଏ ତେଣୁ ସେଥିପାଇଁ ଉତ୍ତର ଦିଗକୁ ଆମେ ମୁଣ୍ଡ ଦେବା ନାହିଁ ଶୋଇବା ସମୟରେ ଏ ବିଷୟରେ ଆମେ ଟିକେ ବେଶୀ ଧ୍ୟାନ ଦେବା ଆଉ ଆମେ ଯେମିତି ଜାଣିଲେ ଯେ ପୂର୍ବ ଦିଗକୁ ସମସ୍ତେ ମୁଣ୍ଡ ଦେଇପାରିବେ ପୂର୍ବ ଦିଗକୁ ମୁଣ୍ଡ ଦେଲେ ସୁଖ ନିଦ୍ରା ହବ ମାନସିକ ଶାନ୍ତି ମିଳିବ ଏଇଟା ହଉଛି ସମସ୍ତଙ୍କ ପାଇଁ ଭଲ ତାପରେ ଆମେ ଦକ୍ଷିଣ ଦିଗକୁ ମୁଣ୍ଡ ଦେଇପାରିବା କିଏ ଯେଉଁମାନେ ବେପାର କରୁଛନ୍ତି ବ୍ୟବସାୟ କିଛି ଅଛି
ସେମାନେ ଦକ୍ଷିଣ ଦ୍ୱୀପକୁ ମୁଣ୍ଡ ଦେଇପାରିବେ। ଏମିତି ହେଲେ ତାଙ୍କର ଆୟର ପନ୍ଥା ଖୋଲିଯିବ ବା ଭଲ ଆମଦାନୀ ଇନକମ୍ ହବ। ଆଉ ପଶ୍ଚିମ ଦିଗକୁ ଯେଉଁମାନେ କଳାକାର ବ୍ୟକ୍ତି ସେମାନେ ମୁଣ୍ଡ ଦେଇପାରିବେ, ନାଁ କମେଇବାରେ ସାହାଯ୍ୟ କରିବ, ବା ଯେଉଁମାନେ ନାଁ କରିବାକୁ ଚାହୁଁଛନ୍ତି ସେମାନେ ପଶ୍ଚିମ ଦିଗକୁ ମୁଣ୍ଡ ଦେଇପାରିବେ। ଗୋଡ ଦେଇକି ଶୋଇବାର ନାହିଁ ପରା ଉତ୍ତରକୁ, ଯେହେତୁ ଦେବତାଙ୍କ ସ୍ଥାନ, ପୂର୍ବ ପୂର୍ବକୁ ଗୋଡ କରି ଶୋଇବାର ନାହିଁ ପରା ନା ପୂର୍ବକୁ ଆପଣ ଗୋଡ କରି ଶୋଇପାରିବେ ନାହିଁ, କିନ୍ତୁ ଯେଉଁମାନେ ନାଁ କରିବାକୁ ଚାହୁଁଛନ୍ତି କଳାକାର ଲୋକ ଯଦି ଶୋଇବେ କିଛି ଅସୁବିଧା ନାହିଁ। ପୂର୍ବ ଦିଗକୁ ଆପଣ ଗୋଡ କରି ଶୋଇପାରିବେ, ଯଦି ନା କଳାକାର ଲୋକ ନା କମେଇବାକୁ ଚାହୁଁଛନ୍ତି ସେମାନେ ଶୋଇଲେ କିଛି ଅସୁବିଧା ନାହିଁ, ସେମାନେ ଭଲ ନା କଳାକାର ମାନେ ଶୋଇପାରିବେ ନାଇଁ କି? କଳାକାର ଲୋକମାନେ ଶୋଇପାରିବେ, ଅନ୍ୟମାନେ ଶୋଇଲେ ଦୋଷ, ଅନ୍ୟମାନେ ଶୋଇଲେ ଦୋଷ। ତେଣୁ ଆମେ ସବୁଠୁ ଦେଖିବା ଯେ ପୂର୍ବ ଦିଗକୁ ମୁଣ୍ଡ କରି ସମସ୍ତେ ଶୋଇପାରିବେ, ଆଉ ପଶ୍ଚିମ ଦିଗକୁ କଳାକାର ଦେବେ, ଦକ୍ଷିଣ ଦିଗକୁ ଯେଉଁମାନେ ବେପାର କରୁଛନ୍ତି ସେମାନେ ଦେବେ, ଉତ୍ତର ଦିଗକୁ କେହି ଦବା ଦରକାର ନାହିଁ। ବୁଝିପାରେ? ଆଉ ରୋଷେଇ ଯୋଉ ଶୋଇବା ଘରର ବ୍ୟବସ୍ଥିତି ଟିକେ ଭଲ ହବା ଦରକାର। ପୂର୍ବ ପଟକୁ ଆପଣ ଯେମିତି ଦେଖୁଛନ୍ତି, ପୂର୍ବ ପଟରେ ଆପଣ ଟେବୁଲ ପକେଇ ପାରିବେ, ପଢା ଟେବୁଲ ପକେଇ ପାରିବେ। ପୂର୍ବ ପଟ ଯେମିତି ଆପଣ ଚିତ୍ରରେ ଦେଖୁଛନ୍ତି, ପୂର୍ବ ପାଖରେ ଆମେ ପକେଇ ପାରିବା, ଟେବୁଲଟେ ପକେଇ ପାରିବା। ପୂର୍ବ ଆଉ ଦକ୍ଷିଣ କୋଣ ଯୋଉଟାକି ଆମେ କହୁଥିଲେ କି ଅଗ୍ନୟ କୋଣ, ଆମେ ଆଗରୁ କହୁଥିଲେ କଣ ଇଲେକ୍ଟ୍ରି ଜିନିଷ ସେଠି ରହିବା ଦରକାର। ତେଣୁ ସେ ଜାଗାରେ ଆମେ ଟିଭି ରଖିପାରିବା, ରୁମ୍ ହିଟର ରଖିପାରିବା, ଇଲେକ୍ଟ୍ରି ସ୍ୱିଚ୍ ରଖିପାରିବା ସେଇ କୋଣରେ, ଯୋଉଟାକି ସେଇ ବଖରାର ବା ସେଇ କୋଠରୀର ପୂର୍ବ ଦକ୍ଷିଣ ପାଖରେ ଆମେ ଏଇ ଜିନିଷ ରଖିପାରିବା, ଟିଭି ଆଦି ରଖିପାରିବା, ଆଉ ରୁମ୍ ହିଟର ରଖିପାରିବା, ଯେକୌଣସି ଇଲେକ୍ଟ୍ରିକ୍ ଜିନିଷ ସେ ଜାଗା ରଖାପାରିବ। ଆଉ ଯଦି ମେନ୍ ସୁଇଚ୍ ରହୁଛି ସେଇ ରୁମ୍ର ମେନ୍ ସୁଇଚ୍, ତେବେ ଆମେ ସେଇଟି ରଖିପାରିବା, ସୁଇଚ୍ ବୋର୍ଡ ବି ରଖିପାରିବା, ସେତେହେଲେ ଭଲ ହବ। ଆଉ ଆପଣ ଯେତେବେଳେ ଶୋଉଛନ୍ତି, ଛାତ ଉପରେ ଗୋଟେ ବିମ୍ ଥିବ, ଯଦି ଥାଏ ଛାତ ଉପରେ ବିମ୍, କିଛି ଘରେ ରହୁଛି କିଛି ଘରେ ରହୁନି, ଛାତର ବିମ୍ ସବୁବେଳେ ଦେଖିବେ ଛାତ ବିମ୍ ତଳେ ଖଟ ଯେମିତି ନ ପଡେ, ଛାତ ବିମ୍ ତଳେ ଖଟ ପଡ଼ିଲେ ଶୋଇବାରେ ବ୍ୟାଘାତ ହବ, ଛାତି ଯନ୍ତ୍ରଣା ହବ, ତେଣୁ ଛାତ ବିମ୍ ତଳେ ଶୋଇବେ ନାହିଁ ବା ଖଟ ପଡ଼ିବ ନାହିଁ। ଯଦି କୌଣସି ଘରେ ବଡ଼ କୋଠରୀ ଅଛି, ଛାତ ବିମ୍ ପଡ଼ିଛି ଆଉ ଆପଣଙ୍କୁ ଛାତ ବିମ୍ ତଳେ ଶୋଇବାକୁ ପଡ଼ୁଛି, ତେବେ ସେ ଛାତକୁ ସିଲିଂ କରିଦେବେ, ବିମ୍ ତଳେ ଗୋଟେ ସିଲିଂ କରିଦେବେ, ସିଲିଂ କଲେ ସେ ପ୍ରଭାବ ଆଉ ପଡ଼ିବ ନାହିଁ। ତେବେ ଯଦି ଶୋଇବା ଘରେ ଆପଣ ଆଟାଚ୍ ବାଥରୁମ୍ କରୁଛନ୍ତି ଶୋଇବା ଘରେ, ତେବେ ତାକୁ ଉତ୍ତର ପଶ୍ଚିମ କୋଣରେ କରିବା ଦରକାର ଆଟାଚ୍ ବାଥରୁମ୍। ଯଦି ବେଡ୍ରୁମ୍ ସହିତ ଆଟାଚ୍ ବାଥରୁମ୍ ରଖୁଛନ୍ତି, ତେବେ ତାକୁ ଆମେ କ'ଣ କେଉଁଠି ରଖିବା, ଯେ ଉତ୍ତର ପଶ୍ଚିମ ପାଖରେ ରଖିବା। ଶୋଇବା ଘରେ କାନ୍ଥ ଆଲମିରା ଥାକ ଆଜି ଦକ୍ଷିଣ ଆଉ ପଶ୍ଚିମ ଦିଗରେ ରହିବା ଭଲ। ବୁଝିପାରିଲେ କି? ଯଦି କାନ୍ଥ ଆଲମିରା ଆମେ ରଖୁଛନ୍ତି, ତେବେ ତାକୁ ଦକ୍ଷିଣ ପଟ କାନ୍ଥରେ ମାରିବା କିମ୍ବା ପଶ୍ଚିମ ପାଖ କାନ୍ଥରେ ମାରିବା। ଯଦି ଆମେ ଆଲମିରା ବି ରଖୁଛନ୍ତି, ତେବେ ତାକୁ ଆମେ କ'ଣ କରିବା, ଦକ୍ଷିଣ ପାଖରେ କିମ୍ବା ପଶ୍ଚିମ ପାଖରେ ରଖିବା। ତେଣୁ ଯଦି ଘରେ କିଛି ଲୁଗାପଟା ଯୋଉ ଇଏ କାନ୍ଥ ଆଲମିରା କିମ୍ବା ଆଲଣା ରଖିବାକୁ ଚାହୁଁଛନ୍ତି, ତାକୁ ମଧ୍ୟ ଆମେ ଏଇ ଦୁଇ ଦିଗରେ ରଖିପାରିବା। କୋଉ ଦିଗରେ ଆଜ୍ଞା? ଏଇଟା ଦକ୍ଷିଣ ଦିଗ ଆଉ ପଶ୍ଚିମ ଦିଗ। ଆଉ ସବୁବେଳେ ଧ୍ୟାନ ଦେବେ, ଶୋଇବା ସମୟରେ ଯୋଉ ଘରେ ଆପଣ ଶୋଉଛନ୍ତି, ଯଦି ସେ ଘରେ ଆପଣଙ୍କର ଏକ ତ ମିରର ରହିବା କଥା ନୁହଁ, ଏବେ ଯଦି ମିରର ଆପଣ ରଖୁଛନ୍ତି, ଯେଉଁ ଡ୍ରେସିଂ ଟେବୁଲ ଅଛି, ଡ୍ରେସିଂ ଟେବୁଲ ରଖୁଛନ୍ତି, ସେ ସିଧାସଳଖ ଖଟ ସାମ୍ନାସାମ୍ନି ରହିବ ନାହିଁ। ବା ଆପଣ ଏଇ କଥା ବୁଝିବେ ଯେ ଶୋଇବା ସମୟରେ ମଣିଷର ଚିତ୍ର ବା ସେ ବ୍ୟକ୍ତିର ଚିତ୍ର ସେ ମିରରରେ ପ୍ରତିଫଳିତ ହବ ନାହିଁ। ବୁଝିଲେ କି? ଯଦି ଡ୍ରେସିଂ ଟେବୁଲ ରହୁଛି ଆଉ ସେ ଘରେ ଆପଣ କ'ଣ କରୁଛନ୍ତି, ଶୋଉଛନ୍ତି, କୌଣସି ବ୍ୟବସ୍ଥା ନାହିଁ, ଆଉ ଡ୍ରେସିଂ ଟେବୁଲ ଯୋଉ ମିରର ବା କାନ୍ଥରେ ଯୋଉ ମିରର ଲଗେଇଛନ୍ତି ତାର ସେଥିରେ ଆପଣଙ୍କର ପ୍ରତିଛବି ପ୍ରତିବିମ୍ବ ଦେଖାଯାଉଛି ଆପଣ ଶୋଇବା ସମୟରେ, ତେବେ ମିରରରେ କାମ ସାରିବା ପରେ ମିରର ଉପରେ ଗୋଟେ କପଡ଼ା ଘୋଡ଼େଇ ଦେବେ। ଯଦି ଏମିତି ହଉଛି ତେବେ କପଡ଼ା ଘୋଡ଼େଇ ଦେବା ସବୁଠୁ ସୁବିଧା ହବ। ଇଏ
ବିରୁଆ ବିରୁଆରେ ଯୋଉ ଗଡରେଜର ଯୋଉ ମିରର ଥାଉଛି ସେଇଟା ମଧ୍ୟ ଘୋଡି ଦେବା କଥା ନୁହଁ? ନା ନା, ସେ ଯୋଉ ଗଡରେଜ ଯୋଉ ମିରର ରହୁଛି ଆଗପଟେ ରହୁଛି, ତାକୁ ମଧ୍ୟ ଘୋଡି ଦେବେ। ହଁ ହଁ ଏବେ ଗଡରେଜ ଆଗପଟ ମିରର ଆସିଯାଉଛି, ଯଦି ସେମିତି ହଉଛି ତାକୁ ଆପଣ କଣ କରିବେ, ତାକୁ ମଧ୍ୟ ଘୋଡି ଦେବେ। ଏବେ ଆଉ ଗୋଟିଏ କଥା ଆମେ ଦେଖିବା, ଯେ ଯୋଉମାନଙ୍କର ଗୋଟିଏ ବଖରା ଘର, ସେଇ ଘରେ ସବୁ କାମ ହଉଛି, ତେଣୁ ସେଇ ଘରେ ସବୁ ଜିନିଷ ତ ରହିବ। ଯାହାର ଚାରି ପାଞ୍ଚଟି କୋଠରୀ ଅଛି, ସେ ଘରେ ତ ସବୁ ଅଲଗା ଅଲଗା କୋଠରୀ ପାଇଁ ସେ ଅଲଗା ଅଲଗା ବ୍ୟବସ୍ଥା କରିପାରିବ। ଯାହାର ଗୋଟିଏ କୋଠରୀ, ସେ କଣ କରିବ? ତ ସେଇ ଘରେ ସେ ରୋଷେଇ କରିବ, ସେଇ ଘରେ ସେ ଠାକୁର ପୂଜା କରିବ, ସେଇ ଘରେ ସେ ସବୁ ସବୁ କରିବ। ତେଣୁ ଯଦି ସେଇ ଘରେ ରୋଷେଇ କରିବାକୁ ଚାହୁଁଛି, ତାର ଅନ୍ୟ କିଛି ରୋଷେଇ ଘର ପାଇଁ ବ୍ୟବସ୍ଥା ନାହିଁ, ଯୋଉ ଘରେ ସେ ଶୋଉଛି ସେଇ ଘରେ ସେ ରୋଷେଇ କରିବ, ତେବେ ସେ ଯୋଉ ରୋଷେଇ ଚୁଲି ବା ରୋଷେଇ ପାଇଁ ଯୋଉ ସରଞ୍ଜାମ ବା ହିଟର ବା ଗ୍ୟାସ ଚୁଲା, ସିଏ ପୂର୍ବ ଦକ୍ଷିଣ ପାଖରେ ରଖିବ। ବୁଝିପାରିଲେ କି? ଯୋଉ ଜାଗାରେ ଆମର ଟିଭି ଚିହ୍ନ ଅଛି ସେଇ ଜାଗାରେ ସେ ରଖିପାରିବ, କାରଣ ସେଇଟା ହଉଛି ସେଇ ଘରର ଆଗ୍ନେୟ କୋଣ, ତେଣୁ ସେଇ ଜାଗାରେ ସେ ରଖିପାରିବ। ତେଣୁ ଆଉ ରହିଲା ତାର ଠାକୁର କଥା, ତେଣୁ ସେ ବି ଠାକୁର ରଖି ପୂଜା କରିବ। ତେଣୁ ଶୋଇବା ଘରେ, ଯୋଉ ଘରେ ଆମେ ଶୋଉଛନ୍ତି, ଯଦି ସେଇ ଘରେ ଆମେ ଠାକୁର ରଖିବା ମନା, ଏକଦମ ନା କରାଯାଇଛି, ସେ ଘରେ ଆମେ ଠାକୁର ରଖିପାରିବା ନାହିଁ। କିନ୍ତୁ ଯେହେତୁ ଜଣେ ଗୋଟିଏ ଘର, ତେଣୁ ସେ ଘରେ ସେ ରହିବ, ସେ ଘରେ ସେ ଚଳିବ, ଆଉ ସେ ଘରେ ରୋଷେଇ କରିବ, ସେ ଘରେ ଠାକୁର ପୂଜା କରିବ, ତେଣୁ ସେ ଠାକୁର ଯୋଉ ମୂର୍ତ୍ତିକୁ ବା ଠାକୁରଙ୍କ ଫଟୋକୁ ବା ସେ ଯାହାକୁ ମାନୁଛି, ଦେବାଦେବୀ ମାନୁଛି, ଯାହାକୁ ଇଷ୍ଟ ମାନୁଛି, ତାକୁ ସେ ଉତ୍ତର ପୂର୍ବ କୋଣ, ଯୋଉଟାକୁ ଆମେ କହୁଥିଲେ ଐଶାନ୍ୟ କୋଣ, ସେଇ କୋଣରେ ସେ ରଖିପାରିବ। ଆଉ ସବୁବେଳେ ଧ୍ୟାନ ଦେବେ, ଯଦି ସେ ପାଖରେ ସେ ରଖୁଛି, ସେ ପାଖକୁ ସେ ଗୋଡ଼ ଦେଇ ଶୋଇବ ନାହିଁ, ଏକ। ଦୁଇରେ ସେ ଫଟୋ କିମ୍ବା ସେ ଯୋଉ ଇଷ୍ଟ ଦେବକୁ ପୂଜା କରୁଛି, ସେ ଫଟୋକୁ ସେ କାନ୍ଥରେ ମାରିବ ନାହିଁ ପୂଜା ସମୟରେ। ତେଣୁ ଛୋଟ କାଠର, ଯେମିତି ଗୋଟେ ମନ୍ଦିର ଆସୁଛି, ଛୋଟ କାଠର ଫ୍ରେମ୍ ବା ବାକ୍ସ ଟାଇପ୍ର ବା ଯେକୌଣସି ପ୍ରକାର କରି ସିଏ ତାକୁ କାନ୍ଥରେ ରଖିପାରିବ, ତା ଦେହରେ ଫଟୋ ରଖିବ, ସିଧାସଳଖ କାନ୍ଥରେ ମାରିବ ନାହିଁ ଫଟୋ, ସେମିତି ପୂଜା କରିବ ନାହିଁ। ଗୋଟେ ଆସ୍ଥାନ, ଛୋଟ କାଠର ଆସ୍ଥାନ କରିଦେଇପାରିବ, ସେ ଆସ୍ଥାନରେ ବା କାର୍ଡର ଆସ୍ଥାନ କରିଦେଇପାରିବ, ସେଥିରେ ସେ ଠାକୁର ଫଟୋ ରଖିବ ବା ଇଷ୍ଟଙ୍କ ଫଟୋ ରଖିବ, ତାକୁ ସେ କାନ୍ଥରେ ଗୋଟେ ପଟା ଲଗେଇ ଲଗେଇ ଥୋଇ ଦେଇପାରିବ, କାନ୍ଥ ତୁ ଛାଡ଼ି ରଖିଲେ ଆହୁରି ଭଲ, ଯଦି ବ୍ୟବସ୍ଥା ନାହିଁ ସେ କାନ୍ଥକୁ ଲଗେଇ ଦେଇପାରିବ। ଆଉ ଠାକୁର ପୂଜା କରିସାରିବା ପରେ ତା ଦେହରେ ସେ କଣ କରିବ, ଗୋଟେ କପଡା ପକେଇଦବ, ସବୁବେଳେ ଖୋଲା ରଖିବ ନାହିଁ, ଯୋଉ ସମୟରେ ସେ ଠାକୁର ପୂଜା କରିବ ସେଇ ସମୟରେ ସେ କପଡା ଖୋଲିବ, ଠାକୁର ପୂଜା କରିବ, ଆଉ ଯେତେବେଳେ ଠାକୁର ପୂଜା ସରିଯିବ ସେଥିରେ ସେ କପଡା ଢାଙ୍କିଦବ, ଯାହାକୁ ଆମେ କହନ୍ତି ପହଡ଼ ହେଲା ବା ତାକୁ ଗୋଟେ କପଡା ଦ୍ଵାରା ସ୍କ୍ରିନ୍ ଦ୍ଵାରା ତାକୁ ଛୋଟ ଇଏ କରିକି ସୁନ୍ଦର କରି ସ୍କ୍ରିନ୍ଟାକୁ ସେ ରଖିଦେଇପାରିବ, ପୂଜା ସମୟରେ ତାକୁ ଖୋଲିବ, ପୂଜା ପରେ ତା ବାହାର କରିବ। ତେଣୁ ସେ ଯଦି ଗୋଟିଏ ଘର ରହୁଛି, ତାର ଯୋଉ କାଠ ଆଲମିରା ବା ଯଦି କିଛି ବାକ୍ସ ହେଭି ବାକ୍ସ ଅଛି, ତେବେ ତାକୁ ସେ ଦକ୍ଷିଣ ପଶ୍ଚିମ କୋଣରେ ରଖିପାରିବ। ତାର ଘରର ଥାକ ଆଲମିରା ବା ଆଲଣା ଯୋଉଥିରେ ସେ କପଡା ରଖୁଛି, ତାକୁ ଦକ୍ଷିଣ କିମ୍ବା ପଶ୍ଚିମ ଦିଗରେ ରଖିପାରିବ। ବୁଝିପାରିଲେ? ଯଦି ଗୋଟିଏ କୋଠାର ବ୍ୟବସ୍ଥା ଅଛି, ଆଉ ଯଦି ଗୋଟିଏ କୋଠାର ବ୍ୟବସ୍ଥା ନାହିଁ, ଯେମିତି ଆମେ ପୂର୍ବରୁ କହିଲେ, ତେବେ ଏଇ ଜିନିଷ ସେ କରିବ, ଆଉ ଏଇ ଦିଗକୁ ସେ ଅନେଇ ଶୋଇପାରିବ, ଏଇ ବ୍ୟବସ୍ଥିତି ସେ କରିପାରିବ। ବୁଝିଲେ? ଏବେ ଆସିବା ଯୋଉ ଖଟରେ ସେ ଶୋଉଛି, ଶୋଇବା ଖଟ କେବେ ବି ଲୁହାରେ ହବ ନାହିଁ, ମେଟାଲ ଜିନିଷକୁ ମନା କରାଯାଇଛି, ମେଟାଲ ଜିନିଷରେ ହବ ନାହିଁ, ଆଉ ଲୁହା ସବୁ ଦୃଷ୍ଟିରୁ ବାରଣ, ଶୋଇବା ଖଟ କେବେ ବି ଲୁହାରେ ତିଆରି କରାଯିବ ନାହିଁ। ଇଏ ସବୁଠୁ ଗୋଟେ ବଡ କଥା, ଅଧିକାଂଶ ଘରେ ଲୁହା ଖଟର ବ୍ୟବସ୍ଥା କରାଯାଇଛି, ତେଣୁ ଲୁହା ଖଟର ବ୍ୟବସ୍ଥା ନ କରି ତେଣୁ କାଠରେ ତିଆରି କରନ୍ତୁ, ଯଦି ଅଧିକ ପଇସା ନାହିଁ ଯେମିତି ହାଲକା କାଠରେ ହେଇପାରିବ ସେମିତିର ବ୍ୟବସ୍ଥା କରନ୍ତୁ, ସୁବିଧା କିଛି ଅସୁବିଧା ହେଲା। ଆଉ ଯଦି ଆପଣ ଖଟ ପକଉଛନ୍ତି, ତେବେ ଦମ୍ପତି ମାନେ ଯୋଉ ଘରେ ରହିବେ, ସ୍ୱାମୀ ସ୍ତ୍ରୀ ଶୋଇବେ, ସେ ଖଟକୁ ଆପଣ ସୁନ୍ଦର ଭାବରେ ଚିତ୍ର କରିପାରିବେ, କାରୁକାର୍ଯ୍ୟ କରିପାରିବେ, ଫୁଲ ନକ୍ସା କରିପାରିବେ,
ନୃତ୍ୟଙ୍ଗନାର ଚିତ୍ର ରଖିପାରିବେ, ତେଣୁ ଏ ଆଦି ରଖିପାରିବେ ଆପଣ କୋଉଥିରେ, ଯୋଉ ପଲଙ୍କ ଏବେ ଯୋଉ କାରୁକାର୍ଯ୍ୟ ହେଇ ଯୋଉ ପଲଙ୍କ ଆସୁଛି, ତେଣୁ ସେ ପ୍ରକାର ବ୍ୟବସ୍ଥା ମଧ୍ୟ ଆପଣ କରିପାରିବେ। ଆଉ ଗୋଟିଏ ବଡ କଥା ହଉଛି, ଯୋଉ ଶୋଇବା ଘରେ ଆପଣ ଶୋଉଛନ୍ତି, ମୁରବୀ ମାନେ ଶୁଅନ୍ତୁ ବା ନବବିବାହିତ ଦମ୍ପତି ମାନେ ଶୁଅନ୍ତୁ, ସ୍ୱାମୀ ସ୍ତ୍ରୀ ମାନେ ଶୁଅନ୍ତୁ, ଏବେ ସବୁ ଡବଲ ବେଡ୍ର ବ୍ୟବସ୍ଥା ଅଛି, ଛୋଟ ଛୋଟ ଦୁଇଟା ଖଟକୁ ଯୋଡ଼ି ଦିଆଯାଉଛି, ମାନେ ସିଙ୍ଗିଲ ଖଟକୁ ଯୋଡ଼ି ଦିଆଗଲା, ତା ଦେହରେ ଯୋଉ ପଡିଲା ଗଦି ସିଏ ମଧ୍ୟ ସିଙ୍ଗିଲ ସିଙ୍ଗିଲ ଗଦି ପଡିଲା, ତାପରେ ବେଡସିଟ୍ ମଧ୍ୟ ପକଉଛନ୍ତି। ତେଣୁ ଆପଣ ସବୁବେଳେ ଆଭଏଡ କରିବେ ଯେ ଯୋଉ ଘରେ ସ୍ୱାମୀ ସ୍ତ୍ରୀ ଶୋଉଛନ୍ତି ଗୋଟିଏ ଖଟରେ, ସେ ଖଟ ଗୋଟିଏ ହେବା ଦରକାର, ସିଙ୍ଗିଲ ବେଡ୍, ଦୁଇଟାକୁ ବେଡ୍କୁ ଯୋଡ଼ିକି ଗୋଟିଏ ଖଟ କରନ୍ତୁ ନାହିଁ, କିମ୍ବା ଦୁଇଟା ଗଦି ପକାଇ ଗୋଟିଏ ଗଦି କରନ୍ତୁ ନାହିଁ। ତେଣୁ ଖଟ ଟିକେ ସେଇ ଟାଇପ୍ର 8 ଫୁଟ 6 ଫୁଟ 6 ଫୁଟ 6 ଫୁଟ 6 ଫୁଟ 5 ଫୁଟ, ଯେମିତି ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଶୋଇପାରିବେ ତା ସହିତ ପିଲାଟି ଶୋଇପାରିବ, ସେମିତି ଗୋଟିଏ ଖଟର ବ୍ୟବସ୍ଥା କରନ୍ତୁ, ତା ଉପରେ ଗୋଟିଏ ଗଦି ପକାନ୍ତୁ, ଆଉ ଗୋଟିଏ ବେଡସିଟ୍ ବା ବେଡ୍ କଭର ଗୋଟିଏ ପକାନ୍ତୁ। ଆଉ ଯଦି ଦୁଇଟା ଖଟ ଦୁଇଟା ବେଡ୍କୁ ଯୋଡ଼ାଗଲା ବା ଦୁଇଟା ଗଦିକୁ ଯୋଡ଼ାଗଲା, ତେବେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନମାଳିନ ହବା ନିଶ୍ଚିନ୍ତ। ତେଣୁ ଯୋଉ ଜାଗାରେ ଦେଖିବେ ଏମିତି ବ୍ୟବସ୍ଥା ଅଛି, ତାଙ୍କୁ କୁହନ୍ତୁ ସେଭଳିଆ ବ୍ୟବସ୍ଥାକୁ ହଟେଇ ଦିଅନ୍ତୁ, ବା ସେ ଜାଗାରେ ନୂଆ ଖଟଟେ ପକାନ୍ତୁ ବା ଖଟ ଗୋଟିକିଆ କରି ପକାନ୍ତୁ। ଆଉ ଯଦି ଏମିତି କିଛି ସମ୍ଭାବନା ତାଙ୍କ ପାଖରେ ସମ୍ବଳ ନାହିଁ, ଯେହେତୁ ସେ ଖଟ କରିଦେଇଛନ୍ତି ସମ୍ବଳ ନାହିଁ, ତେବେ ଅତ୍ୟନ୍ତ ଦୁଇଟା ଖଟରେ ଗୋଟିଏ ଗଦି ପକେଇ ପାରିବେ। ଆଉ ଯଦି ଦୁଇଟା ଗଦିର ବ୍ୟବସ୍ଥା ଅଛି, ଆଉ ଏତେ ବ୍ୟବସ୍ଥା ନାହିଁ ଯେ ଦୁଇଟା ଗଦି ମଧ୍ୟ ସେମାନେ କିଣି ପାରୁନାହାନ୍ତି, ତେବେ ଆଟଲିଷ୍ଟ ଗୋଟିଏ ବଡ ବେଡ୍ କଭର ବେଡସିଟ୍ଟେ ତା ଉପରେ ପକେଇ ପାରିବେ, ଯେମିତି ସେ ଦୁଇଟାର ଚିହ୍ନ ଆସିବନି, ଗୋଟିଏର ଚିହ୍ନ ଆସିବ। ବୁଝିପାରିଲେ? ଆଉ କିଛି ଲୋକଙ୍କର ସୋକ ଅଛି କାନ୍ଥରେ ଫଟୋ ଲଗେଇବା ପାଇଁ, ଆପଣ ସବୁବେଳେ ଧ୍ୟାନ ଦେବେ କାନ୍ଥରେ ବା ଯୋଉ ଫଟୋ ଲଗାଯାଉଛି ସେ ଫଟୋ ହିଂସ୍ର ଫଟୋ ହବ ନାହିଁ, ନଖ ଦାନ୍ତ ଭୟଙ୍କରିଆ ପଶୁପକ୍ଷୀ ଏମିତି ଫଟୋ ଲଗେଇବେ ନାହିଁ, ଯୁଦ୍ଧର ଫଟୋ ଲଗେଇବେ ନାହିଁ। ତେଣୁ ଏଇସବୁ ଜିନିଷକୁ ସବୁବେଳେ ବାରଣ କରିବେ। ସାନ ଛୋଟ ପିଲା ଏଗୁଡାକ ଫଟୋ ରଖିଲେ ହବ? ହଁ, ଶୁଆ ଫଟୋ, ଭଲ ସୁନ୍ଦର ଚଢେଇର ଫଟୋ, ପାଣିର ଫଟୋ, ଏସବୁ ଜିନିଷକୁ ଆପଣ ଶୋଇବା ଘରେ ରଖିପାରିବେ, ଏହା ମଧ୍ୟ ସବୁ ଦୃଷ୍ଟିରୁ ଭଲ। କିନ୍ତୁ ଯୁଦ୍ଧର ଫଟୋ, ବିପଦର ଫଟୋ, ଅଗ୍ନି ଭୟର ଫଟୋ, ଯୋଉ ଫଟୋକୁ ଭୂତ ପ୍ରେତର ଫଟୋ, ଯାହା ଦେଖିଲେ ମନରେ ଭଲ ଭାବନା ଆସୁନାହିଁ, ସେ ଭଳିଆ ଫଟୋ ମଧ୍ୟ ଆପଣ କେବେ ବି କାନ୍ଥରେ ଲଗେଇବେ ନାହିଁ, ଆର ଖରାପ ପ୍ରଭାବ ଲୋକଙ୍କ ଉପରେ ପଡିବ। ହଁ, ଆଉ ଗୋଟେ କଥା ମୁଁ ଛାଡି ଯାଇଥିଲି ଯେ ଶୋଇବା ଘର କବାଟ ସେମାନେ ଏକପଟିଆ କବାଟ କରିପାରିବେ, ଏକପଟିଆ କଲେ ମଧ୍ୟ ଭଲ, କିଛି ଅସୁବିଧା ନାହିଁ। ଆମେ କେବଳ ମୁଖ୍ୟ ଦ୍ୱାର ଆଉ ଠାକୁର ଘରେ ଦୁଇ ଫାଳ କବାଟ ଲଗେଇବା, କିନ୍ତୁ ଅଲଗା ଯୋଉ ଅଛି ଆମେ ଏକପଟିଆ କବାଟ ଲଗେଇପାରିବା, ଶୋଇବା ଘରେ ଆମେ ଏକପଟିଆ କବାଟ ଲଗେଇପାରିବା। ଆଉ ଶୋଇବା ଘର ଯୋଉ ବନ୍ଧ, ଯଦି ତଳ ବନ୍ଧ ଚୌକାଠ ନ ହଉଛି, ତିନି ଭାଗରେ କରିପାରିବେ, ତେଣୁ ତଳେ ସବୁବେଳେ ଚିନ୍ତା କରିବେ ତଳେ ଗୋଟେ ରଡ୍ ଦେଇକି ତାକୁ ଢଳେଇ ଉପରେ ପକେଇଦେଲେ ସେ ଚୌକାଠ କାମ କରିବ, ସେଥିରେ ମଧ୍ୟ କିଛି ଅସୁବିଧା ନାହିଁ। ଆଜ୍ଞା, ଆମେ ପାଖାପାଖି ରୋଷେଇ ଘର ଆଉ ଶୋଇବା ଘର ବିଷୟରେ ଆଲୋଚନା କରିସାରିଲେ, ଆଉ ମେଜର ଗୋଟିଏ କଥା ହଉଛି ପଢା ଘର, ନା ଯୋଉ ପଢା ଘର ବି ତ ଆଲୋଚନା କରିବା, ଠାକୁର ଘର ଆଉ ସେଟାକୁ ଆଲୋଚନା କରିବା, ତାପରେ ଘରେ ଡ୍ରଇଂ ରୁମ୍ ଅଛି, ବାରଣ୍ଡା ମଧ୍ୟ ଅଛି, ବାରଣ୍ଡା ଘର ଚାରିପାଖ ବାରଣ୍ଡା କୋଉଠି ବାରଣ୍ଡା କରିବେ କଣ ଅଛି ସେଟା ଆଲୋଚନା କରିବା, ଆଉ ଲାଟ୍ରିନ୍ ବାଥରୁମ୍ ବିଷୟରେ ଆମେ ଆଲୋଚନା କରିବା, ଆଉ ଏଇ ଯୋଉ କମନ୍ ଆଲୋଚନା ଆଉ 3-4 ଅଧ୍ୟାୟରେ ସରିଯିବ, ତାପରେ ଆମେ ଆଲୋଚନା କରିବା ଯେ ଯଦି କିଛି ଅସୁବିଧା ଅଛି ତାର ପ୍ରତିକାର କେମିତି କରାଯାଇପାରିବ, ପ୍ରତ୍ୟେକ କୋଣରେ କଣ କଣ ଅସୁବିଧା ଥାଏ, ସେ ଅସୁବିଧା କେମିତି ପ୍ରତିକାର କରିବା, ସେ ବିଷୟରେ ଆମେ ଆଲୋଚନା କରିବା ଧୀରେ ଧୀରେ।